ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାଳିଆ କଲାରସିପ୍ର ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି ଏବଂ ଏହି କାଳିଆ କଲାରସିପ୍ ପାଇଁ କେଉଁମାନେ ଏଲିଜିବୁଲ୍ ଏବଂ କେଉଁ କୋର୍ସ କରୁଥିଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ, କେତେ ଟଙ୍କାର ସହାୟତା ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଏଇଟା ଆପଣଙ୍କର ରାଜ୍ୟ ସରକାର କୃଷି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଯେଉଁ ଛାତ୍ରଛାତ୍ରୀମାନେ କାଳିଆ ଯୋଜନା ଅନ୍ତର୍ଗତର ବେନିଫିଟ୍ସ ପାଉଛନ୍ତି ସେହିମାନଙ୍କ ପାଇଁ ଏହା ରହିଛି ଏବଂ ପ୍ରଥମତଃ ଏଥିପାଇଁ ଅନଲାଇନ୍ ଫର୍ମ କେବେଠାରୁ ଆବେଦନ ଆରମ୍ଭ ହୋଇଯିବ ନା ଆପଣଙ୍କର ଯେଉଁଟାକି December 1, 2022 ଆରମ୍ଭ ହୋଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 31 December 2022, ଗୋଟେ ମାସ ସମୟ ମିଳିବ ଏବଂ ଏହା ସହିତ ଅନ୍ୟାନ୍ୟ କାମ ଡିପାର୍ଟମେଣ୍ଟାଲି କାମ January 31 ସୁଦ୍ଧା ସରିବ। ବଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ଆବେଦନକାରୀ ସେମାନେ December 1 to December 31, 2022 ମଧ୍ୟରେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର କ'ଣ କେଉଁମାନେ ବେନିଫିଟ୍ସ ପାଇବେ, କ'ଣ ଯୋଗ୍ୟତା ରହିଛି ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମତଃ ମନେ ରଖ, ଯେଉଁମାନେ ଆପଣଙ୍କର ରାଜ୍ୟରେ ପ୍ରଫେସନାଲ୍ ଟେକ୍ନିକାଲ୍ କୋର୍ସ କରୁଛନ୍ତି ଏବଂ ତାଙ୍କର ଫ୍ୟାମିଲି କାଳିଆ ଯୋଜନା ଅନ୍ତର୍ଗତ, ଯେପରି ଆପଣଙ୍କର କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ବା କାଳିଆ ଯୋଜନାର ବେନିଫିଟ୍ସ ପାଉଛନ୍ତି, ତାଙ୍କରି ଫ୍ୟାମିଲିର ପିଲାମାନେ ଯଦି ପାଠ ପଢ଼ୁଥିବେ ସେହିମାନଙ୍କୁ ହିଁ ଆପଣଙ୍କର ଦିଆଯିବ କଲରସିପ୍। ଯେମିତି ବିଭିନ୍ନ କୋର୍ସ ମଧ୍ୟରେ ଆପଣଙ୍କର ମେଡ଼ିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର ଏବଂ ନର୍ସିଂ ଡିପ୍ଲୋମା ଏବଂ ଆପଣଙ୍କର ITI ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା ଦରକାର, ଦେନ୍ ସେମାନଙ୍କୁ ହିଁ ଏହି ଯୋଜନା ଅନ୍ତର୍ଗତରେ ସେମାନେ ଏଲିଜିବୁଲ୍ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ଼୍ରେ ପଢ଼ୁଥିବା ଦରକାର। ଦେଖନ୍ତୁ ପ୍ରଥମତଃ ଆଉ ଯଦି କିଛି ସବଜେକ୍ଟ କୋର୍ସ ଅଫ୍ ଏଲିଜିବିଲିଟି, କେଉଁ ସବୁ କୋର୍ସ ପାଇଁ ଏହି କାଳିଆ ଯୋଜନାଟି ମାନେ କାଳିଆ ଯୋଜନା କଲାରସିପ୍ ଅନ୍ତର୍ଗତ ପ୍ରଫେସନାଲ୍ ଏବଂ ଟେକ୍ନିକାଲ, ଯେମିତି ଆପଣଙ୍କର MBBS, BDS, BHMS ଏବଂ BAMS, ବି ଫାର୍ମା, BSc ନର୍ସିଂ, ଆପଣଙ୍କର BPP, BBB, ଯେଉଁଟାକି ଆପଣଙ୍କର PBB ହେଉଛି ସାଇନ୍ସ, ଦେନ୍ BSc ଏଗ୍ରିକଲଚର, ଆପଣଙ୍କର VP ସାଇନ୍ସ, ଦେନ୍ ଯେଉଁଟାକି BB ସାଇନ୍ସ, AH ଏବଂ BSc ହର୍ଟିକଲଚର, BSc ଫରେଷ୍ଟ୍ରି, BSc ଫିସରିଜ୍ ସାଇନ୍ସ, BSc କମ୍ୟୁନିଟି ସାଇନ୍ସ, BTech ଏଗ୍ରିକଲଚର ଇଞ୍ଜିନିୟରିଂ, BTech ଯେଉଁଟାକି ଆପଣଙ୍କର ବ୍ୟାଚଲର୍ ଅଫ୍ ଇଞ୍ଜିନିୟରିଂ, ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ଏବଂ ରାଜ୍ୟ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଫ୍ ଷ୍ଟେଟ୍ ଆର୍ ଇନକ୍ଲୁଡ଼୍ ଅଣ୍ଡର ଦ କାଳିଆ କଲରସିପ୍। ଏବଂ ଏହା ସହିତ ଡିପ୍ଲୋମା କୋର୍ସ ଲାଇକ୍ ଡି ଫାର୍ମା, DMLT, DMRT, ଏହା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ସର୍ଜିକାଲ, OPTH ଆସିଷ୍ଟାଣ୍ଟ, GNM, NM, ପଲିଟେକ୍ନିକ ନର୍ସିଂ, ପଲିଟେକ୍ନିକ ଆଣ୍ଡ ଏଗ୍ରି ପଲିଟେକ୍ନିକ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଫ୍ ଷ୍ଟେଟ୍, ସେମାନଙ୍କୁ ଆପଣଙ୍କର ଏଥିରେ ଏଲିଜିବୁଲ। ଏହା ସହିତ ଯେଉଁମାନେ ITI କରୁଛନ୍ତି ସେମାନେ ମଧ୍ୟ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଏହା ହେଉଛି ଏହି କୋର୍ସ ଉପରେ ମିଳିବ। ଏହା ସହିତ ଏଲିଜିବିଲିଟି କ୍ରାଇଟେରିଆ କେଉଁମାନେ, ଦେଖନ୍ତୁ ଯେଉଁ ଏଲିଜିବିଲି ବେନିଫିସିଆରୀମାନେ କାଳିଆ ଯୋଜନାରେ ଅନ୍ତର୍ଗତ ରହୁଛନ୍ତି ସେମାନଙ୍କୁ ଆପଣଙ୍କର ସେମାନଙ୍କର ପିଲା ଯଦି ପଢ଼ୁଥିବେ ଆପଣଙ୍କର ଏହି ସମସ୍ତ କୋର୍ସ, ସେହିମାନଙ୍କୁ ଏଥିରେ ଏଲିଜିବୁଲ୍ କରାଯିବ ଏବଂ ସେମାନଙ୍କୁ କଲରସିପ୍ ମିଳିବ। ଦେନ୍ ଏହା ସହିତ ଆପଣଙ୍କର ଯେଉଁଟାକି ଆସିବ, ଯଦି ଆମେ ଦେଖିବା ଏହାର ୱେବସାଇଟ୍ କ'ଣ ରହିବ ନା ଆପଣଙ୍କର colorshipodisha.gov.in, ଏହି ୱେବସାଇଟ୍ରେ ହିଁ ଆପଣଙ୍କର କଲରସିପ୍ଟି ଆବେଦନ କରାଯିବ ଏବଂ ଆପଣଙ୍କର ଚାର୍ଜେସ୍, ଯେଉଁଟାକି ଆପଣଙ୍କ ଫର୍ଦର ହଷ୍ଟେଲ ଚାର୍ଜେସ୍ 1200 ପର୍ ମନ୍ଥ ଏବଂ ଆପଣଙ୍କର 1000 ପର୍ ମନ୍ଥ ଆପଣଙ୍କର ଯେଉଁମାନେ ପ୍ରତ୍ୟେକ ମାସ ଯେଉଁମାନେ ରହୁଛନ୍ତି ଆପଣଙ୍କର ପଲିଟେକ୍ନିକ ଏଗୁଡ଼ାକ ପର୍ ମନ୍ଥ 1200 ଏବଂ 1000 ପର୍ ମନ୍ଥ ସେଲ୍ ବି ପ୍ରୋଭାଇଡ଼େଡ଼ ଡିଗ୍ରୀ ଆଣ୍ଡ ଡିପ୍ଲୋମା ପଲିଟେକ୍ନିକ ITI ଷ୍ଟୁଡେଣ୍ଟସ୍, ଯେଉଁମାନେ ଆପଣଙ୍କର ITI ଡିପ୍ଲୋମା ଏବଂ ଅନ୍ୟାନ୍ୟ ଥିବେ ତାଙ୍କୁ ପର୍ ମନ୍ଥ ଆପଣଙ୍କର ମିଳିବ କେତେ ଟଙ୍କା, 1000 ଲେଖେ, ତେବେ ସେମାନଙ୍କୁ 12000 ଟଙ୍କା ମିଳିବ। ଦେନ୍ ଯେଉଁମାନେ ରହିଛନ୍ତି ଆପଣଙ୍କର ଯେଉଁଟାକି ଆପଣଙ୍କର ଯେଉଁମାନେ ଅନ୍ୟ କୋର୍ସ କରୁଛନ୍ତି ପ୍ରତ୍ୟେକ ମାସ 1200 ଟଙ୍କା ଲେଖା ସେମାନଙ୍କୁ ପାଖାପାଖି, ଯେଉଁଟାକି ଆପଣଙ୍କର କେତେ ହଜାର ନା ଯେଉଁଟାକି ଆପଣଙ୍କର ମିଳିବ ପାଖାପାଖି, ଯେଉଁଟାକି ଆପଣଙ୍କର
14-15 thousand ଭଳିଆ ତାଙ୍କୁ ସେମାନଙ୍କୁ ମିଳିବ ହେଲା, କି 10 ଦେନ୍ ଆପଣଙ୍କର 1200 ହେଲା, ଯେଉଁଟାକି ଆପଣଙ୍କର 12,000 ଏ ମନେକର 1200 ହେଲା, ଏତିକି ଟଙ୍କା ଆପଣଙ୍କୁ ମିଳିବ ଯେଉଁଟାକି ସ୍କଲାରସିପ୍ ବାବଦରେ। ଦେନ୍ ଏଇଟା ସହିତ ଆପଣଙ୍କର ଯେଉଁମାନେ ଆବେଦନ କରିବେ କେମିତି ମୁଁ କହିଦେଲି, ସେମାନେ ବିଶେଷ କରି କନା କାଳିଆ ଯୋଜନାର ବେନିଫିସିଆରି ହେଇଥିବା ଦରକାର, ସେଇମାନେ ହିଁ ଏଥିପାଇଁ ଏଲିଜିବୁଲ ହୋଇପାରିବେ। ଏବଂ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରାଯିବ, ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ କହିଲି, ଏବଂ ତାପରେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ ଆପଣ ଏଇ କାଳିଆ ଯୋଜନା ଅନ୍ତର୍ଗତ ଯେଉଁ ଆପଣଙ୍କର ସ୍କଲାରସିପ୍ର ବେନିଫିଟ୍ସ ଆପଣ ପାଇପାରିବେ। ଫିର୍ ବି ଯଦି ଏହାପରେ କୌଣସି ଆପଣଙ୍କର ଡାଉଟ୍ ରହୁଛି ଆମକୁ କମେଣ୍ଟସ୍ ମାଧ୍ୟମରେ ପଚାରିପାରିବ, ଦେନ୍ ଆମେ ଟ୍ରାଏ କରିବୁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଏବଂ ଏହାର PDF ଅନ୍ୟାନ୍ୟ ଡିଟେଲ୍ସ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ପାଇପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଅଛି, ନିହାତି ଭାବରେ ଭିଜିଟ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଥ୍ୟାଙ୍କ ୟୁ।